ବର୍ଷା ଏବଂ ଅନୁଭବ ବିବାଦରେ ଗୋଟିଏ ନୂଆ ଅପଡେଟ୍ ଆସୁଛି। ଏଇ ଅପଡେଟ୍ଟି ହେଉଛି ଯେ ବର୍ଷା ଘର ଛାଡ଼ିବାକୁ ନେଇକି, ବର୍ଷା ଘର ତ ଛାଡ଼ିଥିଲେ ହେଲେ ଘର ଚାବି ନିଜ ପାଖରେ ରଖିଥିଲେ, ଏବଂ ଏ ନେଇ ଯେତେବେଳେ ଅନୁଭବ ମହାନ୍ତି କୋର୍ଟରେ ଆପତ୍ତି ଉଠାଇଥିଲେ କି ବର୍ଷା ଘର ଛାଡ଼ିବା ପରେ ଯେହେତୁ ଚାବି ନିଜ ପାଖରେ ରଖିଛନ୍ତି, ତେଣୁ ସେ କିମ୍ବା ତାଙ୍କ ପରିବାରର ସଦସ୍ୟମାନେ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଥିଲା କି ନଭେମ୍ବର 2 ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ ଏ ଚାବିଟିକୁ ଅନୁଭବ ଏବଂ ତାଙ୍କ ଓକିଲଙ୍କ ଉପସ୍ଥିତିରେ କୋର୍ଟକୁ ହସ୍ତାନ୍ତର କରିବେ। ଆଜି ହେଉଛି ନଭେମ୍ବର 2 ଏବଂ ଆଜି ବର୍ଷା କ'ଣ କରିଛନ୍ତି ନା ଏସ୍ଡିଜେଏମ୍ କୋର୍ଟରେ ଏହି ଘର ଚାବିକୁ ହସ୍ତାନ୍ତର କରିଛନ୍ତି ତାଙ୍କ ଆଇନଜୀବୀଙ୍କ ଜରିଆରେ, ଏବଂ ପରବର୍ତ୍ତୀ ସମୟରେ କୋର୍ଟରୁ ଚାହିଁଲେ ଅନୁଭବ ମହାନ୍ତି କିମ୍ବା ତାଙ୍କ ଆଇନଜୀବୀ ଏହି ଘର ଚାବିକୁ ନେଇପାରିବେ। ଅର୍ଥାତ୍ ଆଜି ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି କି ସମ୍ପୂର୍ଣ୍ଣ ଭାବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି ଏବଂ ଚାବିଟିକୁ ମଧ୍ୟ କୋର୍ଟରେ ସବମିଟ୍ କରିଛନ୍ତି। ତ ଆଠୁ ଏହା ପରଠୁ ଚାହିଁଲେ ଅନୁଭବ ମହାନ୍ତି କିମ୍ବା ତାଙ୍କ ପରିବାର ସଦସ୍ୟ ସେହି ଘରେ ତାଙ୍କ ଯେଉଁ ଚାବି ରହିଛି ଚାବି ନେଇ ସେହି ଘରକୁ ପ୍ରବେଶ କରିପାରିବେ। ହେଲେ ଏ ଚାବି ଦେବା ଏବଂ ଘର ଛାଡ଼ିବା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଏସ୍ଡିଜେଏମ୍ କୋର୍ଟଙ୍କର ଏକ ନିର୍ଦ୍ଦେଶ ଥିଲା କି ବର୍ଷା ପ୍ରିୟଦର୍ଶିନୀ ଯେହେତୁ ବାହାରେ ରହିବେ ଏବଂ ଯେପର୍ଯ୍ୟନ୍ତ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ସେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ, ତେଣୁ ତାଙ୍କର ଭରଣ ପୋଷଣ ପାଇଁ ପ୍ରତି ମାସିକ 30,000 ଟଙ୍କା ଅନୁଭବ ମହାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ଦେବେ। ଏ ନିୟମ ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ଏହି ବିବାହ ବିଚ୍ଛେଦ ମାମଲାରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଛି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ିଛନ୍ତି, ଚାବି ଫେରାଇଛନ୍ତି, ଏବଂ ପ୍ରତି ମାସକୁ ମାସ ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କ ଭରଣ ପୋଷଣ ପାଇଁ 30,000 ଟଙ୍କା ନିର୍ଦ୍ଧାରିତ ସମୟ ମଧ୍ୟରେ ଦେବେ। ଏହା ବାଦ୍ ବର୍ତ୍ତମାନ କଟକ ଫ୍ୟାମିଲି କୋର୍ଟରେ ମଧ୍ୟ 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଥିଲା ଏହି ବିବାହ ବିଚ୍ଛେଦ ମାମଲାକୁ ନେଇ। ସେଥିରେ କ'ଣ ହୋଇଛି ନା ଗତକାଲି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାରେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଅନୁପସ୍ଥିତ ଥିଲେ, ତେଣୁ ଅନୁଭବ ମହାନ୍ତି ତାଙ୍କ ପିଟିସନରେ ଆଉ ଗୋଟିଏ କଥା ମଧ୍ୟ ଦର୍ଶାଇଛନ୍ତି କି ନିର୍ବାଚନ ପ୍ରଚାରକୁ ଯାଇପାରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି କୋର୍ଟକୁ ସାକ୍ଷ୍ୟ ଗ୍ରହଣ ପାଇଁ ଆସିପାରିବେ ନାହିଁ। ଇଏ ଗୋଟିଏ ସେ ପ୍ରଶ୍ନ ଉତ୍ଥାପନ କରି ଏହା ଇଙ୍ଗିତ କରିବାକୁ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କୋର୍ଟର ସମୟକୁ ଅପଚୟ କରୁଛନ୍ତି, କୋର୍ଟକୁ ନିଜ କାମ ବାହାନା ଦେଖାଇ ଯେହେତୁ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାକୁ ଆସୁନାହାନ୍ତି, ହେଲେ ସେହି ସମୟରେ ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ସେ ନିର୍ବାଚନୀ ପ୍ରଚାର ଉଦ୍ଦେଶ୍ୟରେ ଯାଉଛନ୍ତି। ହେଲେ ଏ ଆରୋପ ପ୍ରତ୍ୟାରୋପରେ ମଧ୍ୟ ଉତ୍ତର ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯେତେବେଳେ କୋର୍ଟର ମାମଲା ବିଚାରାଧୀନ ଚାଲିଛି ସେହି ସମୟରେ ଯେକୌଣସି ପକ୍ଷ ମଧ୍ୟ କୋର୍ଟରୁ ସମୟ ନେଇପାରିବ। ପ୍ରତ୍ୟେକ ମଣିଷ ତା ଜୀବନରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ଏବଂ ସେ ଜଣେ ଅଭିନେତ୍ରୀ ଜଣେ ସମାଜସେବୀ, ତେଣୁ ତାଙ୍କର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥାଇପାରେ। ତେଣୁ ସମୟ ମାଗି କୋର୍ଟରୁ ସମୟ ନେବା ନ ନେବା ଏହା ସମ୍ପୂର୍ଣ୍ଣ ରୂପେ ପକ୍ଷର ନିଷ୍ପତ୍ତି, ଏବଂ ଏ ଅନୁମତି ଦିଆଯିବ କି ନାହିଁ ଏ ନିଷ୍ପତ୍ତି ମଧ୍ୟ କୋର୍ଟ ଗ୍ରହଣ କରିବେ। ଏଥିରେ କାହାର କୌଣସି ଆପତ୍ତି ଅଭିଯୋଗ ଉଠାଇବାର ନାହିଁ। ତେଣୁ ଆଜି ଯେହେତୁ ତୃତୀୟ ଦିନ ଥିଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାର, ତେଣୁ ଆଜି ମଧ୍ୟ ଅନୁଭବ ମହାନ୍ତି ହାଜର ହୋଇଥିଲେ, ଆଜି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ତେଣୁ ଯେଉଁ ଗୋଟିଏ ଦିନ ସାକ୍ଷ୍ୟ ଗ୍ରହଣ ବର୍ଷା ପ୍ରିୟଦର୍ଶିନୀ ଅନୁପସ୍ଥିତ ଥିଲେ ତା'ର ଆଉ ଗୋଟିଏ ତାରିଖ ହେବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ କି ବର୍ଷା ଅନୁଭବଙ୍କ ବିବାଦରେ ଆଜି ବର୍ଷା ଯେହେତୁ ଚାବି ଫେରାଇଛନ୍ତି ଏସ୍ଡିଜେଏମ୍ କୋର୍ଟରେ, ତେଣୁ ପରବର୍ତ୍ତୀ ସମୟରେ ଅନୁଭବ ଏହି ଚାବିକୁ କେତେ ଶୀଘ୍ର କୋର୍ଟରୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯେଉଁ ପରିବାର ସଦସ୍ୟ, ତାଙ୍କ ଅସୁସ୍ଥ ପିତା, ଏମାନେ କେତେ ଶୀଘ୍ର ପୁଣି ଥରେ ତାଙ୍କର ସେ ପୁରୁଣା ଘରକୁ ଯାଉଛନ୍ତି ତାହା ଦେଖିବାକୁ ରହିଲା। ଏବଂ ଥରେ ଘରକୁ ପ୍ରବେଶ କରିସାରିବା ପରେ ଏହି ଅନୁଭବ ଏବଂ ବର୍ଷାଙ୍କ ବିବାଦରେ ଆଉ କେଉଁ ନୂଆ ମୋଡ଼ ଆସୁଛି ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ତେଣୁ ଯେଉଁ ମାମଲାଗୁଡ଼ିକ ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋର୍ଟରେ ବିଚାରାଧୀନ ଅଛି ସେ ମାମଲାଗୁଡ଼ିକ ଯେମିତି ପୂର୍ବପରି ବିଚାର ହେବା କଥା ସେଗୁଡ଼ିକ ବିଚାର କରାଯିବ। ଏବଂ ଏବେ ଯାହା ସୂଚନା ମିଳୁଛି ଯେଉଁ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ଅନୁଭବ ହାଜର ହୋଇଥିଲେ, ବର୍ଷା ମଧ୍ୟ ହାଜର ହୋଇଥିଲେ, ଏବଂ ଏବେ ଅନୁଭବ ମହାନ୍ତି ଏବଂ ତାଙ୍କ ଓକିଲ ମଧ୍ୟ କୋର୍ଟରୁ ଯାଇଛନ୍ତି। ତେବେ ଯାହା ଶୁଣାଯାଉଛି କି ଅନୁଭବ ମହାନ୍ତି ଯେଉଁ ଆପତ୍ତିଗୁଡ଼ିକ ଉଠାଇଥିଲେ ବର୍ଷା ପ୍ରିୟଦର୍ଶିଙ୍କ ଡକୁମେଣ୍ଟ ଉପରେ, ତା'ର ମଧ୍ୟ ଅନୁଭବ ବର୍ଷା ପ୍ରିୟଦର୍ଶିଙ୍କ ଆଇନଜୀବୀଙ୍କ ପକ୍ଷରୁ ସେ ନେଇ ମଧ୍ୟ ଯାହା ଯାହା ଉତ୍ତର ତାହା ରଖାଯାଇଥିଲା। ହେଲେ ଯାହା ପୂର୍ବରୁ କହିଥିଲେ ବର୍ଷା ପ୍ରିୟଦର୍ଶିଙ୍କ ଆଇନଜୀବୀ କି ପ୍ରକୃତରେ ଡକୁମେଣ୍ଟଗୁଡ଼ିକ ଭ୍ୟାଲିଡ଼ କି ନାହିଁ ତାହା ମାନ୍ୟବର କୋର୍ଟ ହିଁ ଡିସାଇଡ଼୍ କରିବେ କି ପ୍ରକୃତରେ ଏହି ଡକୁମେଣ୍ଟଗୁଡ଼ିକ ଭ୍ୟାଲିଡ଼ କି ନାହିଁ। ତେଣୁ ନିହାତି ଭାବେ ପ୍ରକାଶ ଦେଖନ୍ତୁ, ଆପଣ ଯଦି ଏଇ ଯେଉଁ ପୁରା ଓଲିଉଡ଼ ଷ୍ଟାର କପିଲଙ୍କର ଯଦି ବିବାଦ ଦେଖିବେ, ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା ଗୋଟିଏ ଘଟଣା, ତାହା ହେଉଛି ବିବାହ ବିଚ୍ଛେଦ ମାମଲା। ଏବଂ ବିବାହ ବିଚ୍ଛେଦ ମାମଲା ଯେତେବେଳେ ଘଟଣାକ୍ରମ ବଢ଼ି ବଢ଼ି ଚାଲିଲା ଏବଂ ଏ ମାମଲାର ବିଚାର ଧୀରେ ଧୀରେ ଆଗକୁ ଗଲା, ସେତେବେଳେ ଅନେକ ଘଟଣା ସାମ୍ନାକୁ ଆସିଲା। ସୋସିଆଲ ମିଡ଼ିଆରେ ଉଭୟ ପରସ୍ପରଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖିବା, ସୋସିଆଲ ମିଡ଼ିଆରେ ସେମାନଙ୍କ ଫ୍ୟାନ୍ କ୍ଲବ୍ଗୁଡ଼ିକ ପରସ୍ପର ମଧ୍ୟରେ ଖରାପ ଭାଷାରେ ଗାଳିଗୁଲଜ କରିବା, ଏବଂ ପରବର୍ତ୍ତୀ ସମୟରେ କିଛି ଭିଡ଼ିଓ ଭାଇରାଲ୍ ହେବା ଯାହାଦ୍ୱାରା ଅନୁଭବ କ୍ଲେମ୍ କଲେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର ମଧ୍ୟ କରୁଥିଲେ, ଏବଂ ଏଥିସହିତ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କିଛି ଫଟୋ ଜରିଆରେ ମଧ୍ୟ କହୁଥିଲେ କି ପ୍ରକୃତରେ ଅନୁଭବ ମହାନ୍ତିଙ୍କର ତାଙ୍କ ଉପରେ କିଭଳି ସେଠି ଘରୋଇ ଅତ୍ୟାଚାର ତାଙ୍କ ଉପରେ ହେଉଥିଲା ତାହାର ମଧ୍ୟ କିଛି ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି କହୁଥିଲେ। ଅର୍ଥାତ୍ ଇଏ ପୁରା ଘଟଣା ଆମେ ଦେଖୁଛୁ କି ଉଭୟ ପରସ୍ପର ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ନେଇ କୋର୍ଟରେ ମାମଲା ବିଚାରାଧୀନ ଅଛି। ହେଲେ ଭଲ କଥା ମଧ୍ୟ ରହିଛି ଏଇ ଷ୍ଟାର କପୁଲ୍ଙ୍କ ବିବାଦରେ କି ଅନେକ ସମୟରେ ଏମିତି ବି ଦେଖିଛୁ କି ବର୍ଷାଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇବା, ଆମେ ସ୍ୱାମୀ ସ୍ତ୍ରୀ ଭାବରେ ନ ରହିପାରିଲେ କ'ଣ ହେବ ଯେ ତୁମେ ମୋର ଭଲ ବନ୍ଧୁ ହେଇ ସବୁଦିନ ପାଇଁ ରହିବ,
କୋର୍ଟରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଭଗବତ ଗୀତା ଉପହାର ଦେବା କି ଏଇଠିକୁ ପଢ଼ନ୍ତୁ ଏବଂ ମୋତେ ମୁକ୍ତି ଦିଅନ୍ତୁ। ତେଣୁ ଇଏ ଷ୍ଟାର କପୁଲଙ୍କ ଭିତରେ ଅନେକ ପ୍ରକାର ଏଭଳି ଭଲ ମଧ୍ୟ ସେମାନଙ୍କ ଭିତରେ ଆଚରଣ ରହିଛି, ଏଭଳି ଅନେକ ଘଟଣା ମଧ୍ୟ ରହିଛି ଯାହାକୁ ନେଇ ସେମାନେ କୋର୍ଟର କାଠଗଡ଼ାକୁ ମଧ୍ୟ ସେ ଘଟଣାଗୁଡ଼ିକୁ ଟାଣିଛନ୍ତି। ଏବଂ ଯଦି ସେମାନଙ୍କର ପୁରା ପ୍ରକ୍ରିୟା ଆମେ ଦେଖିବା, ଇଏ ଷ୍ଟାର କପୁଲକୁ ତାଙ୍କ ଫ୍ୟାନ୍ ଫଲୋର୍ସମାନେ ଏତେ ହୃଦୟର ସହିତ ଗ୍ରହଣ କରିଥିଲେ କି ବର୍ତ୍ତମାନ ଏମାନଙ୍କର ବିବାଦକୁ ନେଇ ଏମାନେ ବର୍ତ୍ତମାନ ସମସ୍ତେ ପରସ୍ପର ବିରୁଦ୍ଧରେ ଯଦିଓ ବିବାଦକୁ ବଢ଼ାଉଛନ୍ତି, ହେଲେ କେଉଁଠି ନା କେଉଁଠି ସମସ୍ତଙ୍କର ବର୍ତ୍ତମାନ ସେଇ ମନ ଭିତରେ ଗୋଟେ ଭାବନା ଅଛି କି ଏଇ ଷ୍ଟାର କପୁରଙ୍କ ଭିତରେ ବିବାଦରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ୁ। ତେବେ ସମୟ କହିବ ଯେ ଆଇନରେ ଏଇ ଯେଉଁ ଲଢ଼େଇ ଚାଲିଛି ଉଭୟଙ୍କ ଭିତରେ, ୟାର କେତେ ଶୀଘ୍ର ସମାଧାନ ହେଉଛି ଏବଂ ଚୂଡ଼ାନ୍ତ ଶୁଣାଣି କ'ଣ ଆସୁଛି କିମ୍ବା ଚୂଡ଼ାନ୍ତ ଫଳାଫଳ କ'ଣ ଆସୁଛି।